ଶ୍ରୀ ବାଲ୍ୟକୃଷ୍ଣ ଗିରି ଗୋବର୍ଦ୍ଧନ ସମସ୍ତ ଭକ୍ତମାନଙ୍କର ଗ୍ରାମର ଦେଶର ମଙ୍ଗଳ ବିଧାନ କରନ୍ତୁ। ବୋଲ ରାମଦେବ ବାର ହରି ବୋଲ। ଏ କାଣ୍ଡଭିନ୍ଦା ଗ୍ରାମରେ ଦୀର୍ଘ ଇଏ 14 ବର୍ଷ, 14 ବର୍ଷ, 14 ବର୍ଷରେ ପୂଜା ଆରମ୍ଭରେ ସେ ଯାହା ବି କିଛି ଖର୍ଚ୍ଚ ନାହିଁ କି ପୂଜାରେ କୌଣସି ନୀତିକାନ୍ତିରେ ବନ୍ଦ ନାହିଁ। ଆଜି ଆସନ୍ତା ମଙ୍ଗଳବାର ଠାରୁ ସନ୍ଧ୍ୟା ସମୟରେ କଳସ ଯାତ୍ରା ଆରମ୍ଭ ହୋଇଛି। ବୁଧବାର ସକାଳ 5ଟା ଠାକୁରଙ୍କ ଜୀବଦାନ ଦିଆହେଇଛି। ଆଜିଠାରୁ ପ୍ରଭୁଙ୍କର ସକାଳ 7ଟାରେ ସୂର୍ଯ୍ୟ ପୂଜା ଏବଂ ଦ୍ୱିପହରେ ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା ଏବଂ ତାଙ୍କର ନୀତି ଅନ୍ନଭୋଗ, ଡେଲି ଶାଗ, କ୍ଷୀରି, ମୁଗ, କୃଷ୍ଣଙ୍କର ଯାହା ବି ଦରକାର ସରଳ ଲବଣୀ ନୀତି ଚାଲିଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ରାତି 10ଟାରେ ମଧ୍ୟ ପହଡ଼ ମଧ୍ୟ ଦିଆଯାଉଛି, ପହଡ଼ ନୀତି ମଧ୍ୟ କରାଯାଉଛି। ନୀତିକାନ୍ତିରେ ଆଜିକୁ ଆସନ୍ତା ଶୁକ୍ରବାର ତାରିଖ ପର୍ଯ୍ୟନ୍ତ ଚାଲିବ। ହାଁ, ଶୁକ୍ର 31 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ, 89 ପର୍ଯ୍ୟନ୍ତ ଚାଲିବ। ଅଁଳା ଦିନ ରାତିରେ ମହାପ୍ରଭୁଙ୍କର ବିସର୍ଜନ କରାଯିବ, ପୂର୍ଣ୍ଣାହୁତି କରାଯିବ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କାଣ୍ଡବିନ୍ଧା ଗ୍ରାମରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଗତ 21 ତାରିଖରେ କଳସ ଶୋଭାଯାତ୍ରା, ସୂର୍ଯ୍ୟପୂଜା ଇତ୍ୟାଦି ଷୋଡ଼ଶ ଉପଚାରରେ ଗିରି ଗୋବର୍ଦ୍ଧନଙ୍କୁ ଆବାହନ କରାଯାଇ ବ୍ରାହ୍ମଣ ପଣ୍ଡିତମାନେ ପୂଜାର୍ଚ୍ଚନା କରିଥିଲେ। ଦୀର୍ଘ 14 ବର୍ଷ ଧରି ଗ୍ରାମବାସୀମାନଙ୍କ ଉଦ୍ୟମରେ ଏହି ପୂଜା ଅନୁଷ୍ଠିତ ହୋଇଆସୁଛି। ବିଶ୍ୱାସ ରହିଛି, ଏହି ଗିରି ଗୋବର୍ଦ୍ଧନ ପୂଜାର ଭଗବାନ ବାଳକୃଷ୍ଣଙ୍କୁ ଯେ ଯାହା ମାନସିକ କରି ରଖେ, ତାହା ଅଚିରେ ପୂରଣ ହୋଇଥାଏ। ଏଥିରେ କର୍ତ୍ତା ଭାବେ ସୁଶାନ୍ତ କୁମାର ନାୟକ ଓ ତାଙ୍କର ସହଧର୍ମିଣୀ କର୍ତ୍ତୀ ଭାବେ ଯୋଗଦାନ କରିଥିଲେ। ଭଗବାନ ବାଳକୃଷ୍ଣଙ୍କୁ ପୂଜାର୍ଚ୍ଚନା କରି କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଗିରିଗୋବର୍ଦ୍ଧନ ପୂଜାରେ ବ୍ରାହ୍ମଣ ପଣ୍ଡିତ ସତ୍ୟନାରାୟଣ ମିଶ୍ର, ବିଭୂତିଭୂଷଣ ହୋତା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଗିରିଗୋବର୍ଦ୍ଧନ ପୂଜା କମିଟି ସଭାପତି ପ୍ରହ୍ଲାଦ ନାୟକ, ସମ୍ପାଦକ ରବିନାରାୟଣ ସେଠୀ ଓ ସମସ୍ତ କମିଟି ସଦସ୍ୟ ଏବଂ ଗ୍ରାମବାସୀମାନେ ଆର୍ଥିକ ସହାୟତା ପ୍ରଦାନ କରି ଏହି ପୂଜାକୁ କରିଆସୁଛନ୍ତି। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅଧୀନସ୍ଥ କାଣ୍ଡବିନ୍ଧା ଗ୍ରାମର ଗିରି ଗୋବର୍ଦ୍ଧନ ପୂଜା କମିଟିର ମଞ୍ଚ। ପ୍ରତ୍ୟେକ ଦିନ ଏଠି ବହୁ ସଂଖ୍ୟାରେ ଜନସମାଗମ ହୁଅନ୍ତି। ପ୍ରଭୁ ଶ୍ରୀ ଶ୍ରୀ ଗିରିଧର ଗୋପାଳଙ୍କର ଇଏ ଲୀଳା ଚାଲିଛି। ଆଜକୁ 14 ବର୍ଷ ହେଲାଣି। ଗିରି ଗୋବର୍ଦ୍ଧନ ପୂଜା ଆଜି ହେଉଛି 14 ବର୍ଷରେ ପଦାର୍ପଣ କରିଛି। ଏହା ହେଉଛି ଏକ ମାନସିକ ପୂଜା। ଏଥିରେ ଆଖପାଖ 10 ଗୋଟି ପଞ୍ଚାୟତର ଲୋକମାନେ ଏକତ୍ରିତ ହୁଅନ୍ତି। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।